ସବୁଠୁ ବଡ଼ ଧର୍ମ କାହାକୁ କୁହାଯାଏ? ସବୁଠୁ ବଡ଼ ଧର୍ମ ହେଉଛି ମାନବତା, ପରୋପକାର, ସମାଜର ସେବା କରିବା। ଏହାକୁ ସବୁଠୁ ବଡ଼ ଧର୍ମ ବୋଲି କୁହାଯାଏ। ଯଦି ୟାକୁ ସବୁଠୁ ବଡ଼ ଧର୍ମ କୁହାଯାଏ, ତାହେଲେ ଧର୍ମ କାହିଁକି କହିଥାଏ ଯେ ମଣିଷର ହତ୍ୟା କରିବାକୁ? ସେ ଧର୍ମ ନା ଆଉ କିଛି? ଯେଉଁ ଧର୍ମରେ କୁହାଯାଇଛି ଯେ ମଣିଷର ନରସଂହାର କରିବାକୁ, ସେ ଧର୍ମକୁ ପରିତ୍ୟାଗ କରିବା ଉଚିତ, କାରଣ ସେ ଧର୍ମ ନୁହେଁ। ଧର୍ମ କେବେ ଅଶାନ୍ତିର ବାଟ ଦେଖାଇ ନଥାଏ ବା ମଣିଷକୁ ହିଂସାଗ୍ରସ୍ତ କରିନଥାଏ। ଧର୍ମର ପ୍ରତୀକ ହେଉଛି ଶାନ୍ତି, ଶୃଙ୍ଖଳା, ଦୟା, କ୍ଷମା, ସମାଜର କଲ୍ୟାଣ। ଏସବୁ ହେଉଛି ଧର୍ମର ପ୍ରତୀକ। ଧର୍ମ ତାକୁ କୁହାଯାଏ। ଯଦି ଧର୍ମ ଦ୍ୱାରା ମଣିଷର ହତ୍ୟା କରାଯାଏ, ତାହେଲେ ସେମିତି ଧରିବ ଧର୍ମକୁ ମଣିଷ ହତ୍ୟା କରିବା ଉଚିତ। ସେ ଧର୍ମ ନୁହେଁ, ସେ ହେଉଛି ଅଧର୍ମ। ଆଉ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଅଧର୍ମ ବିରୁଦ୍ଧରେ ଛିଡ଼ା ହେବାକୁ ଧର୍ମ କୁହାଯାଏ। ତାକୁ ହିଁ ଧର୍ମ କୁହାଯାଏ। ଯେଉଁଠି ଅନ୍ୟାୟ, ଅନୀତି, ଅଧର୍ମ, ଅତ୍ୟାଚାର ଚାଲିଛି, ସେଠି ସ୍ୱର ଉତ୍ତୋଳନ କରନ୍ତୁ, ସେଠି ପ୍ରତିବାଦ କରନ୍ତୁ, କାରଣ ଅଧର୍ମ ସାଥିରେ ଛିଡ଼ା ହେବା ହିଁ ମହାପାପ, ଆଉ ଗୋଟିଏ ଅଧର୍ମ। ତେଣୁ ଅଧର୍ମ ଯେଉଁଠି ବି ହେଉଛି, ତାର ପ୍ରତିବାଦ କରନ୍ତୁ, ତାହା ହିଁ ଧର୍ମ। ଆଉ ଧର୍ମ କେବେ କହିନଥାଏ ଯେ ମଣିଷର ହତ୍ୟା କର ବୋଲି। ସେ ଧର୍ମ ନୁହେଁ, ସେ ହେଉଛି ବିଧର୍ମ। ସେ କେବେ ଧର୍ମ ହେଇପାରେ ନାହିଁ। ଜୟ ଜଗନ୍ନାଥ।